ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ, ଆମେ କଲେଜରୁ ବାହାରି ଆସିଥିଲୁ କେତେ ଦୁଃଖର ସହିତ। କଲେଜରୁ ବାହାରି ଆସିଲା ପରେ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ ଚାଲି ଯାଇଥିଲୁ ରସୁଲଗଡ଼ ସ୍କୋୟାରକୁ। ଦିନ ହେବ ଦେଖିଲୁଣି, ଏଠି ଗୋଟେ ୱିଣ୍ଟର କଲେକ୍ସନ୍ କିଛି ଗୋଟେ ମେଳା ପଡ଼ିଛି। ମୋତେ ଲାଗୁଥିଲା ଏଠି କେବଳ ୱିଣ୍ଟର କଲେକ୍ସନ୍ ହେରିକା ମିଳିବ, କିନ୍ତୁ ବହୁତ ସାରା ରିଲ୍ସରେ ଦେଖିବାକୁ ପାଇଲି ଯେ ଏଠି ବହୁତ ସାରା ଜିନିଷ ବି ମିଳୁଛି ବୋଲି ଚାଲି ଆସିଥିଲୁ ଟିକେ ବୁଲିବା ପାଇଁ। ଆଉ ସତରେ ଆସିକି ଏଠି ଦେଖିଲା ପରେ ଜାଣିବାକୁ ପାଇଲୁ ଯେ ବହୁତ ସାରା ଜିନିଷ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ମିଳୁଛି। ଭୁବନେଶ୍ୱରରେ ତ ଆଉ ମେଳାର କିଛି ଅଭାବ ନାହିଁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଣ୍ଟିନ୍ୟୁ ମେଳା ଲାଗି ଚାଲିଛି ଆଉ ଆମ ପଇସା ବି ଖର୍ଚ୍ଚ ହେବାରେ ଲାଗିଛି। ବ୍ୟାଙ୍ଗେଲ୍ସ ଆଉ ଇୟରିଙ୍ଗସ୍ ଯେଉଁଠି ଥିବ, ସେଇଠି ତ ମୁଁ ପୁରା ଅଟକି ହିଁ ଯିବି। ଏପଟେ କ୍ଲେରେ ବହୁତ ସାରା ଜିନିଷ ଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଦେନ୍ ତାପରେ ମୁଁ ଚାଲି ଯାଇଥିଲି କିଛିଟା ଗ୍ଲାସ୍ ବଟଲ୍ ଆଣିବା ପାଇଁ। ଦୁଇଟା ଗ୍ଲାସ୍ ବଟଲ୍ ଆଣିଥିଲି। ଦେନ୍ ତା ସହିତ କ'ଣ ଆଣିଥିଲି, ଆପଣମାନେ ତ ଜାଣିଥିବେ ଆଉ। No, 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 no. ବଣୀ ଦିଦି ଏପଟେ ବିରିୟାନୀ କରିବା ପାଇଁ ଗୋଟେ ମାଟିର ହାଣ୍ଡି ଆଣିଥିଲେ, ଯେଉଁଥିରେ ବିରିୟାନୀ କରି ସେ ଆମକୁ ଖାଇବାକୁ ଡାକିବେ। ସେଥିପାଇଁ ଏପଟେ ଫ୍ରୁଟ୍ସ ବି ଥିଲା। ମୁଁ କହିଲି, ଏଥିରୁ କିଛି ନେଇଯାଅ, ସେ ବିରିୟାନୀରେ ପକେଇଦବ। कितने तेजस्वी लोग हैं हमारे पास, कितने शानदार विचार रखते हैं। ଲାଷ୍ଟଲି ମେଳା ବୁଲା ସରିଲା ପରେ ଆମେମାନେ ବସ୍ ଧରି ଚାଲି ଆସିଥିଲୁ ଘରକୁ। ଆଉ ଏପଟେ ସୀମା ଦିଦି ଆଉ ନିବି ତାଙ୍କ ଷ୍ଟପେଜରେ ଓହ୍ଲେଇ ପଡ଼ିଥିଲେ। ମୁଁ ଘରକୁ ଚାଲି ଆସିଥିଲି ମୋର ଖାଇବା ତିଆରି କରିବା ପାଇଁ। ଡିନର ଖାଇବାରେ ଆଜି ମୋର ରୁଟି ହେଇଥିଲା ଆଉ ତା ସହିତ କ୍ଷୀର। ମୁଁ ଖାଲି ମୁହଁ ଫୁଲେଇ ଜାଣିନି, ମୋ ରୁଟି ବି ଫୁଲେଇ ଜାଣିଛି। ଦେଖନ୍ତୁ ଥରେ।